ଗୁଡ୍ ମର୍ଣ୍ଣିଂ ପିଲାମାନେ। Good morning sir. Good morning sir. ଆଚ୍ଛା ପିଲାମାନେ, କାଲି ମୁଁ ଯେଉଁ ପାଠ ପଢ଼ାଇଥିଲି ସବୁ ମନେ ରଖିଛ? ହଁ ସାର୍। ଆଚ୍ଛା ଚିଣ୍ଟୁ, କହିଲୁ ବଚନ କେତେ ପ୍ରକାର? ବଚନ ତିନି ପ୍ରକାର, ଅମିତାଭ ବଚ୍ଚନ, ଜୟା ବଚ୍ଚନ ଆଉ ଅଭିଷେକ ବଚ୍ଚନ। ଶଳା, ମୁଁ ତୋତେ ଏଇଟା ପଢ଼େଇଥିଲି ନା କ'ଣ? ଆରେ, ବଚନ ଦୁଇ ପ୍ରକାର, ଏକ ବଚନ, ବହୁ ବଚନ। ଆଚ୍ଛା ରେଙ୍ଖୁଡ଼ୁ, କହିଲୁ ବହୁ ବଚନ କାହାକୁ କୁହାଯାଏ? ଆବେ, ଏଇଟା ଜାଣିନୁ, ବହୁ ବଚନ କାହାକୁ କୁହାଯାଏ? ଆବେ, ଐଶ୍ୱର୍ଯ୍ୟା ରାୟକୁ ବହୁ ବଚନ କୁହାଯାଏ। କାହିଁକି ଜାଣିଛୁ? ସେ ପରା ଆମ ଅଭିଷେକ ଭାଇର କନିଆ, ମାନେ ବଚ୍ଚନ ପରିବାରର ବୋହୂ ହେଲାନି କି? ସେଇଥିପାଇଁ ଐଶ୍ୱର୍ଯ୍ୟା ରାୟକୁ ବହୁ ବଚନ କହନ୍ତି। ଆବେ ରେଙ୍ଖେଡ଼ୁ, ଏଇଟା କ'ଣ ଉତ୍ତର? ମୁଁ ତୋତେ ଏଇଟା ପଢ଼େଇଥିଲି? ଶଳା, ତୁ ଡେଲି ତୋତେ କହେ ମୁଁ ଗାଈ କ୍ଷୀର ପିଇ, ତୋର ବୁଦ୍ଧି ହବ। What? ଶଳା, ଯଦି ଗାଈ କ୍ଷୀର ପିଇଲେ ବୁଦ୍ଧି ହୁଅନ୍ତା, ତାହେଲେ ସବୁ ବାଛୁରୀ ଆଜି ଇଞ୍ଜିନିୟର ହେଇଥାନ୍ତେ। କାହିଁକି ଜାଣିଛୁ? ସେମାନେ ପରା ଡେଲି କ୍ଷୀର ପିଅନ୍ତି। ହଇରେ ରେଙ୍ଖେଡ଼ୁ, ମୁଁ ତୋ କହିବାକୁ ପାରିବିନି। ଏ ଚିଙ୍ଗୁଡ଼ି, ଏବେ ତୋତେ ପ୍ରଶ୍ନ ପଚାରୁଛି, ମିଠା ଖାଇବା ଦେହ ପ୍ରତି ଲାଭଦାୟକ ନା କ୍ଷତିକାରକ? ମିଠା ତମେ ଦେବ ଆଉ ମୁଁ ଖାଇବି ହେଲେ ଲାଭଦାୟକ, ଆଉ ମିଠା ମୁଁ ଦେବି ଆଉ ତମେ ଖାଇବ ହେଲେ ମୋତେ ମୋ ପ୍ରତି କ୍ଷତିକାରକ। ବାହାରେ ଚିଙ୍ଗୁଡ଼ି, କି ଉତ୍ତର ଦେଲୁ, ମାନିବାକୁ ପଡ଼ିବ। ଆଚ୍ଛା ଚିଣ୍ଟୁ, କହିଲୁ ରାବଣକୁ କିଏ ମାରିଥିଲା? ମୁଁ ତ ମାରିନି, ରେଙ୍ଖେଡୁ ମାରିଥିବ, ପଚାରିଲ ତାହାକୁ। ମୁଁ ବି ମାରିନି ବେଇ। ଆବେ ମାଷ୍ଟର, ରାବଣକୁ କିଏ ମାରିଲା ସେଥିରେ ତୋର ମୁଣ୍ଡ ଖେଳେଇବା କ'ଣ ଦରକାର? ତୁ ସେଇଠି ଅଟୁ ନା କ'ଣ ଯେ ପଚାରୁଛୁ? ଶଳା, ରାବଣ କୋଉଠି ହୋଲି ପିଇ କରି ଝଗଡ଼ା କରୁଥିବ, ବଦମାସି କରୁଥିବ, ଦେଇଥିବେ ତାକୁ ଧରିକିନା ଲୋକେ। ଆରେ ବାବୁ, ମୁଁ ସେଇଟା ପଚାରୁନି। ସତ୍ୟଯୁଗରେ ରାବଣକୁ କିଏ ମାରିଥିଲା ସେଇଟା ପଚାରୁଛି। ଏତେ ଦିନର ମର୍ଡର କେସଟା ଆଜି ଯାଏ ସଲ୍ଭ ହେଇନି, ଅପରାଧୀମାନେ ଧରା ପଡ଼ିନାହାନ୍ତି। ଶଳା ପୋଲିସ ବାଲା ମାନେ ଲାଞ୍ଚ ନେଇଥିବେ, ଏଥିପାଇଁ ଧରା ପଡ଼ିଲେ ନାହିଁ। ଆବେ ଚିଣ୍ଟୁ, ଚିଙ୍ଗୁଡ଼ି, ଚାଲ ପଳେଇବା ଏବେ। ମୋତେ ଲାଗୁଛି ଏ ମାଷ୍ଟର ନୁହେଁ, ପୋଲିସ ବାଲା ହେଇଥିବ, ଏମିତି ମର୍ଡର କେସ୍ ବିଷୟରେ ପଚାରୁଛି। ହଁ, ମୋତେ ବି ସେଇଆ ଡାଉଟ୍ ଲାଗୁଛି। ଚାଲ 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 ପଳେଇବା, ନହେଲେ ସାକ୍ଷୀ ରଖିବ ଆଉ ହଇରାଣ ହରକତ କରିବ। ଆରେ ନାଇଁ ନାଇଁ ପିଲାମାନେ, ପଳାଉନି, ମୁଁ ତ ପାଠ ବିଷୟରେ ପଚାରୁଛି।